ଉଦ୍ଦେଶ୍ୟ ଥିବେ ଓଡ଼ିଶୀ ନୃତ୍ୟାଙ୍ଗନା। ଇଣ୍ଡୋନେସିଆରେ ଆୟୋଜିତ ବାଲିଠାରେ ବାଲିଯାତ୍ରାରେ ନୃତ୍ୟ ପ୍ରଦର୍ଶନ କରିବେ ଛତ୍ରପୁର ଜୟ ଗଣେଶ କଳା ବିକାଶ କେନ୍ଦ୍ରର ନୃତ୍ୟାଙ୍ଗନା ମାନେ। ତାଙ୍କ ମନରେ ବର୍ତ୍ତମାନ ସବୁ ଖୁସି ମାହୋଲ ଅଛି, କାହିଁକିନା ଏଥିପାଇଁ ଯେ ଓଡ଼ିଆ ଭାବେ ବିଦେଶରେ ନିଜ ନୃତ୍ୟ ପ୍ରଦର୍ଶନ କରିବେ। କ୍ୟାମେରା ପର୍ସନ ଅଶ୍ୱିନୀ ଦୁଷ ଦେଖିବେ ସାତ ଜଣ ଶିଳ୍ପୀ ବର୍ତ୍ତମାନ ସମୟରେ ଚୟନ ହୋଇଛନ୍ତି, ଯେହେତୁ ଆସନ୍ତା ତିନି ତାରିଖରେ ଯେହେତୁ ଇଣ୍ଡୋନେସିଆର ବାଲିଠାରେ ଯେହେତୁ ଆୟୋଜିତ ହେବେ ବାଲିଯାତ୍ରା। ଆପଣମାନଙ୍କର ମନେଥିବ ଯେ ପ୍ରଧାନମନ୍ତ୍ରୀ ଗୋଟେ ମେସେଜ ଦେଇଥିଲେ ସେଠାରୁ ଯେ ଓଡ଼ିଶାର କଟକ ବାଲିଯାତ୍ରାକୁ ନେଇ ବାଲିଠାରେ ଯେତେବେଳେ ମିଟିଂ ଥିଲା ସେତେବେଳେଠାରୁ ମେସେଜ ଦେଇଥିଲେ, ତ ୟାକୁ ନେଇ ବର୍ତ୍ତମାନ ସମୟରେ ଯେଉଁ ସାତ ଜଣ ଚୟନ ହୋଇଛନ୍ତି ଇଣ୍ଡୋନେସିଆ ନୃତ୍ୟ ପ୍ରଦର୍ଶନ କରିବେ। ତୁମେ ଆଲୋଚନା କରିବା ଆମ ସହିତ ନୃତ୍ୟଶିଳ୍ପୀମାନେ ଅଛନ୍ତି ଯେ କେତେ ଖୁସି ଅଛନ୍ତି ଇଣ୍ଡୋନେସିଆ ଯେହେତୁ ପରଫର୍ମାନ୍ସ କରିବେ। ମ୍ୟାଡ଼ାମ ପକ୍ଷରେ ଖୁସି ତ ନିଶ୍ଚୟ ଥିବେ ଯେହେତୁ ଇଣ୍ଡୋନେସିଆ ଯିବେ ଆପଣ, ତ କ'ଣ କହିବେ ପ୍ରଥମ ପ୍ରତିକ୍ରିୟା କ'ଣ ଦେବେ ଯେ ଆପଣ ଇଣ୍ଡୋନେସିଆ ଯାଉଛନ୍ତି, ମନରେ ଖୁସି ଅଛି, ତ କେମିତି ସଫଳତାର ସହିତ ନୃତ୍ୟ ପ୍ରଦର୍ଶନ କରିବେ? ନମସ୍କାର, ମୁଁ ଗୁରୁ ଅଳକା ସାହୁ, ଜୟ ଗଣେଶ କଳା ବିକାଶ କେନ୍ଦ୍ର। ମୁଁ ତ ବହୁତ ଖୁସି ଅଛି ଯେ ମୋ ନିଜ ନାଁରେ ଗୋଟେ ଲେଟର୍ ଆସିଛି ଇଣ୍ଟରନ୍ୟାସନାଲରୁ, ଆଉ ମୋ ଟିମ୍ ନେଇକି ମୁଁ ସେଠି ଯାଇକି ପର୍ଫର୍ମାନ୍ସ କରିବି। ତ ଫାର୍ଷ୍ଟ ଟାଇମ୍ ବାଲିଯାତ୍ରା ହେଉଛି, ଆଉ ଫାର୍ଷ୍ଟ ଆମ ଛତ୍ରପୁର ଟିମ୍ ଇନାଗୁରେସନ୍ କରିବ, ତେଣୁ ବହୁତ ଖୁସି। ଆଉ ଛତ୍ରପୁର ନାଁ କେମିତି ଗଞ୍ଜାମର ନାଁ ରଖିବି ତା ପାଇଁ ମୁଁ ବହୁତ ପ୍ରାକ୍ଟିସ୍ ଚାଲିଛି, ବହୁତ ଏନକରେଜ୍, ସମସ୍ତେ ମୋତେ ଆଶୀର୍ବାଦ ଦେଉଛନ୍ତି, କଲେକ୍ଟର, ସବ୍ କଲେକ୍ଟର, ଏସ୍ପି, ଆଉ ଆମର ସମସ୍ତଙ୍କର ଅଭିଭାବକମାନେ ସମସ୍ତେ ଖୁସି ଯେ ଆମେ ଯାଉଛୁ ପର୍ଫର୍ମାନ୍ସ କରିବା ପାଇଁ। ଯାଉଛନ୍ତି ସମସ୍ତେ ପର୍ଫର୍ମାନ୍ସ କରିବେ, ଅଛନ୍ତି ପ୍ରଥମ ଥର ଇଣ୍ଡୋନେସିଆ ଯିବେ, ଏକ୍ସପିରିଏନ୍ସଟା ଟିକେ ଅଲଗା ରହିବ, ଆପଣ ପୂର୍ବରୁ ଷ୍ଟେଜ୍ରେ ପର୍ଫର୍ମାନ୍ସ କରିଥିବେ, ଏ ପୁରା ବିଦେଶରେ ପର୍ଫର୍ମାନ୍ସ କରିବେ, କେମିତି ଲାଗୁଛି? ନିଶ୍ଚୟ ବହୁତ ଖୁସି ଲାଗୁଥିବ। ଆମେ ଆମ ଗୁରୁଙ୍କ ଜରିଆରେ, ମୁଁ ଗୋଟେ ଜୁନିୟର ଯାଉଛି, ବାକି ଆମ ଗୁରୁମାନେ ତ ଯାଇଛନ୍ତି ଦୁଇଥର ଇଣ୍ଟରନ୍ୟାସନାଲ, କିନ୍ତୁ ଫାର୍ଷ୍ଟ ଟାଇମ୍ ମୁଁ ଯାଉଛି। ଯେହେତୁ ଆମେ ଟୋଟାଲ ଓଡ଼ିଶାକୁ ରିପ୍ରେଜେଣ୍ଟ କରୁଛୁ, ତ ବହୁତ ଖୁସି ଲାଗୁଛି। ଫାର୍ଷ୍ଟ ଟାଇମ୍ ଛତ୍ରପୁରରୁ ଆମେ ସମସ୍ତେ ଯାଉଛୁ, ତ ବହୁତ ଖୁସି ଅନୁଭବ ହେଉଛି। ପ୍ରଥମ ଥର ଯାଉଛନ୍ତି, ଆପଣ ଅନେକ ଷ୍ଟେଜ୍ରେ ପର୍ଫର୍ମାନ୍ସ କରିଥିବେ, ପୁରା ମହୋତ୍ସବ ଆପଣଙ୍କ ଉପରେ ବାଲିଯାତ୍ରା କଥା ଶୁଣିଥିଲେ, ପଛ କିଛି ପରେ ବାଲିଯାତ୍ରାରେ ପର୍ଫର୍ମାନ୍ସ କରିଥିଲେ, ଗୋପାଳପୁର ମହୋତ୍ସବରେ ପର୍ଫର୍ମାନ୍ସ କରିଥିଲେ, ବିଦେଶରେ ବର୍ତ୍ତମାନ ପର୍ଫର୍ମାନ୍ସ ମିଳିଥିଲେ, ଟିକିଏ ନର୍ଭସ୍ ଅଛି? ନର୍ଭସ୍ ତ ରହିବ ନିଶ୍ଚୟ, କାହିଁକିନା ବାହାରକୁ ଯାଇକିରି ଆମେ ପର୍ଫର୍ମାନ୍ସ କରିଆସିବୁ, ସେଥିଲାଗି ବହୁତ ସାରା ହାର୍ଡ଼ୱାର୍କ, ବହୁତ ପ୍ରାକ୍ଟିସ୍ କରୁଛୁ ଆମେ ସେଥିଲାଗି, ତାକି ଆମେ ଇଣ୍ଡୋନେସିଆରେ ମଧ୍ୟ ଭଲ କରିକିରି ପୁଣି ଫରେନ୍ ଟ୍ରିପ୍ ଆଉ ଗୋଟେ ଏଚିଭ୍ କରିବା ପାଇଁ ଚାହୁଁଛୁ। ଓଡ଼ିଶାରେ ଦେଶରେ ନାଁ କରିଥିଲେ, ବର୍ତ୍ତମାନ ବିଦେଶରେ ଯାଇ ନାଁ କରିବେ, ଓଡ଼ିଶା ଯେଉଁ ରହିଥିଲେ ଜୟ ବିକାଶ ଗଣେଶ କଳା ବିକାଶ କେନ୍ଦ୍ରର ନାଁ ପୁଣି ଉଚ୍ଚାରଣ ନେବେ। ଆମ ଇନଷ୍ଟିଚ୍ୟୁଟ୍ ବହୁତ ପୁରୁଣା, ଆଉ ଆମେ ବହୁତ ସାରା ପ୍ରୋଗ୍ରାମ ସେମିତିରେ ବି କରିଛୁ, କିନ୍ତୁ ଫରେନ୍ ଟ୍ରିପ୍ ମୋର ଡ୍ୟାନ୍ସ ଟିଚରଙ୍କର ଆଉ ଦିଦିଙ୍କର ସେକେଣ୍ଡ ଟ୍ରିପ୍ ହେବ, ଆଉ ବାକି ଫରେନ୍ ଟ୍ରିପ୍ ପାଇଁ ପୂର୍ବରୁ ଯାଇଥିଲେ, ପୂର୍ବରୁ ଯାଇଥିଲେ କେଉଁଠି? ହଁ, ପୂର୍ବରୁ ଆମେ ମାଲେସିଆ ଆଉ ସିଙ୍ଗାପୁର ଯାଇଥିଲୁ, ବାକି ଏଇଟା ଆମର ସେକେଣ୍ଡ ଟ୍ରିପ୍ ହେଉଛି, ତ ସେଥିପାଇଁ ବହୁତ ଏକ୍ସାଇଟେଡ଼ ଅଛୁ ଆଉ ହୋପ୍ କରୁଛୁ ଆଗକୁ ଏମିତି ଆମର ଟୁର୍ ଚାଲିଥିବ, ଆମ ପ୍ରୋଗ୍ରାମ ଏମିତି ହିଁ ପ୍ରାକ୍ଟିସ୍ କରୁଥିବୁ, ପ୍ରୋଗ୍ରାମ ସମସ୍ତଙ୍କୁ ଭଲ ଲାଗୁଥିବ, ଆମେ ସମସ୍ତଙ୍କୁ ଏଣ୍ଟରଟେନମେଣ୍ଟ କରିବୁ। ବାକି ପିଲାମାନେ ଯାଉଛନ୍ତି ଇଣ୍ଡୋନେସିଆରେ ପର୍ଫର୍ମାନ୍ସ କରିବେ, ବହୁତ ଗୋଟେ ଗର୍ବର କଥା, ଓଡ଼ିଶା ପାଇଁ ଗର୍ବ, ଗଞ୍ଜାମ ପାଇଁ ଗର୍ବ, ଛତ୍ରପୁର ପାଇଁ ମଧ୍ୟ ଗର୍ବ, ତ ଇଏ ଯେତେବେଳେ ରାଜ୍ୟରେ ନାଁ କରିସାରିଛନ୍ତି ଏବେ ଦେଶରେ ନାଁ କରିବେ, କେତେ ଗର୍ବ ଅନୁଭବ କରୁଛନ୍ତି? ନମସ୍କାର, ମୁଁ ବିଜୟଲକ୍ଷ୍ମୀ ରଥ, ମୁଁ ଜଣେ ଅଭିଭାବିକା। ମୁଁ ତ ଦେଖିଛି ପିଲାମାନେ ଜାତୀୟ ସ୍ତରରେ, ଆନ୍ତର୍ଜାତୀୟ ସ୍ତରରେ କରିବାକୁ ବହୁତ ମାନେ ଇଚ୍ଛା ପ୍ରକାଶ କରନ୍ତି, ଆମ ପିଲାମାନେ କିନ୍ତୁ ଓଡ଼ିଶାରେ, ଦେଶରେ ବି ବହୁତ ଜାଗାରେ ସେମାନେ ପର୍ଫର୍ମାନ୍ସ କରିସାରିଲେଣି, ଆନ୍ତର୍ଜାତୀୟକୁ କେବେ ବି ଯାଇନଥିଲେ, ଏବେ ବଡ଼ ସିନିୟର ପିଲା ଯାଇଥିଲେ, ଯେହେତୁ ଆମର କେତେ ଜଣ ଜୁନିୟର ପିଲା ଯାଇନଥିଲେ, ଏଥର ତାଙ୍କୁ ଚାନ୍ସ ମିଳିଛି, ସେମାନେ ଯାଉଥିବାରୁ ଆମେ ବି ବହୁତ ଖୁସି, ମୁଁ ବି ମଧ୍ୟ ସେମାନଙ୍କ ସାଥିରେ ଯାଉଛି। ଖୁସିର କଥା ଯେହେତୁ ଇଣ୍ଡୋନେସିଆରେ ଇଏ ପର୍ଫର୍ମାନ୍ସ କରିବେ, ଅନ୍ତର୍ଜାତୀୟ ସ୍ତରରେ ନିଜ ନୃତ୍ୟ କଳାର ପ୍ରଦର୍ଶନ କରିବେ, ହୁଏତ ଇଏ ଓଡ଼ିଶାରେ ଯେହେତୁ ଗର୍ବ ଥିଲେ, ବର୍ତ୍ତମାନ ସମୟରେ ବିଦେଶରେ ଯାଇ ନାଁ କରିବେ, ଏ ଯେଉଁ କଳା ବିକାଶ କେନ୍ଦ୍ର କଥା କହୁଥିଲି, ସେ ବର୍ତ୍ତମାନ ସମୟରେ ତାଙ୍କର ସାତ ଜଣ ଶିଳ୍ପୀ ବର୍ତ୍ତମାନ ଇଣ୍ଡୋନେସିଆର ବାଲିରେ ଅନୁଷ୍ଠିତ ବାଲିଯାତ୍ରାରେ ପର୍ଫର୍ମାନ୍ସ କରିବେ, ତ ଆମେ ଆଶା କରିବା ଏମାନେ ଆହୁରି ଆଗକୁ ଯାଆନ୍ତୁ, ଆହୁରି ଓଡ଼ିଶାର ନାଁ ଗର୍ବ ଅନୁଭବ କରନ୍ତୁ। କ୍ୟାମେରା ପର୍ସନ ସତ୍ୟଙ୍କ ସହିତ ଭୀଷ୍ମ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।